سيرو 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 سيرو
بولي جا بولي جا صادم خلونا بدهم توش خلوا نه يا ربي ليه أنا بيكون توش تولى ಈ ಪೇಪರ್ ನೀವು ಹೇಳೋ ಪವರ್ ಅಥವಾ ನೀವು ಎಂತ ಸೊಲ್ಲು ಫುಟ್ಬಾಲ್ ಅಫಿಷಿಯಲ್ ମୁଁ ତ କେତେ ଥର କରିଛି ଫଟୋ ବି କରିଦେବ ହେଲା ନା ମୋତେ ତ ଫଟୋ ନମ୍ବର ଦେଇକିରି ବି କେନ୍ଦ୍ର କେବେ ମାରବ ଏ ଭାଇ ଛାଡ଼ବେ ଦି ଛାଡ଼ବେ କ୍ୱାର୍ଟର ଫାଇନାଲ ପାଇଁ ଟିମ୍ ମାନଙ୍କର ଅନ୍ୟ ଜୋନରେ ମ୍ୟାଚ୍ ସରିଯାଇଛି ଖୁଣ୍ଡୁପିଲା ଜୋନରେ ଟେଙ୍ଗାପାଲି କ୍ଲବ ବିଜୁଳି ଖବର କୁମ୍ପି ମୁଣ୍ଡା କ୍ୱାଲିଫାଏ କରିଛି ଖୁଣ୍ଡୁପିଲା ଭେନୁରୁ ଠିକ୍ ସେହିପରି ଲେପ୍ରିପଡ଼ା ସୁରଗୁଡ଼ା ଭେନୁରୁ ସର୍ଗିପାଲି କାଣ୍ଡି ତସଲାଟି ଭେନୁରେ ଲେମଲେମା ଦଳ ଦହରାଳ ଦଳ କ୍ୱାଲିଫାଏ କରିଛି ଫୁଲୁଡ଼ି ଏବଂ ନଦୀ ଶୁଗୁଡ଼ାର ଖେଳ ଜାରି ରହିଛି ସବୁ ବି ଖେଳା ହେଉଛି ଆମର ଏଇ ଷ୍ଟାଡିୟମରେ ବାଗେ ବ୍ରଦର୍ସ ବର୍ଗାଙ୍କ ସାର୍ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ କ୍ୱାଲିଫାଏ କରିସାରିଛି ଏଇ ମ୍ୟାଚ୍ର ବିଜେତା କ୍ୱାଲିଫାଇ 14କୁ ଆସିବ
Yeah.